Hello, welcome to OPSC ମାର୍ଗଦର୍ଶନ। ଆଜି ଆମେ ଭିନ୍ନାର୍ଥ ବୋଧକ ବା ଅନେକାର୍ଥ ବୋଧକ ଶବ୍ଦ ପଢ଼ିବା। ରିସେଣ୍ଟଲି ଆର୍ I ଯେଉଁ TCS conduct କରିବ ଆର୍ I exam, ସେଥିରେ ଗୋଟେ ସାମ୍ପୁଲ୍ ପେପର୍ ଛାଡ଼ିଥିଲା। ସେଇ ସାମ୍ପୁଲ୍ ପେପର୍ରେ ସେ ଭିନ୍ନାର୍ଥ ବୋଧକ ବା ଅନେକାର୍ଥ ବୋଧକର ଗୋଟେ କ୍ୱଶ୍ଚିନ୍ ପଚାରିଛି। କର ନେଇକି ସେ ସେଇ କ୍ୱଶ୍ଚିନ୍ ଅନୁସାରେ ବର, ଥିଙ୍କ ବର, କର ନାହିଁ, ବର, ବର ନେଇକି ପଚାରିଛି। ବର, ସ୍ୱାମୀ, ଆଶୀର୍ବାଦ, ଏ ଟାଇପ୍ର ଗୋଟେ କ୍ୱଶ୍ଚିନ୍ ପଚାରିଛି। ସେଥିପାଇଁ ଆମେ କ'ଣ ଭିନ୍ନାର୍ଥ ବୋଧକ ଶବ୍ଦ ଗୁଡ଼ିକୁ ଆମେ ଡିସ୍କସନ୍ କରିଦେବା। ଚାଲନ୍ତୁ। ଅଙ୍କ। ଅଙ୍କର ଅନେକ ଶବ୍ଦ ଥାଏ, ମାନେ ମିନିଂ ଥାଏ ଅଙ୍କର। ସଂଖ୍ୟା, ସଂଖ୍ୟା ମିନ୍ସ ଅଙ୍କ। ଚିହ୍ନ ଗୋଟେ ଅଙ୍କ। ଆମେ ପିଲାମାନଙ୍କୁ ଛୋଟବେଳେ କୁହନ୍ତି ଅଙ୍କ କାଟିଦିଅ ବୋଲି, ଚିହ୍ନ। କ୍ରୋଡ଼, କଳଙ୍କ, ଅଙ୍କ ମିନ୍ସ କଳଙ୍କ। ଗଣିତ, ଗଣିତକୁ ମିନ୍ସ ମଧ୍ୟ ଅଙ୍କ କୁହାଯାଏ। ନାଟକର ବିଭାଗ, ନାଟକର ବିଭାଗ, ଗୋଟେ ବିଭାଗକୁ ଆମ ଅଙ୍କ କୁହାଯାଏ। ଯେମିତି ପୁରୀ ଗଜପତି ମହାରାଜଙ୍କ ନାମର ବର୍ଷ ଗଣନାକୁ ମଧ୍ୟ ଅଙ୍କ କୁହାଯାଏ। ଅଙ୍କ ମିନ୍ସ ସଂଖ୍ୟା, ଚିହ୍ନ, କ୍ରୋଡ଼, କଳଙ୍କ, ଗଣିତ, ନାଟକର ଗୋଟେ ବିଭାଗ ଓ ପୁରୀ ଗଜପତି ମହାରାଜଙ୍କର ନାମର ଗଣକୁ କୁହାଯାଏ। ଅଜା। ଅଜା କ'ଣ? ମାଇ ଛେଳି ବା ମାଆଙ୍କର ବାପା। ଦେଖ, ଅଜା ଅପସନ୍ରେ ଦେଇଥାଏ ମାଇ ଛେଳି, ମାଆଙ୍କର ବାପା, ଉଭୟ ଏ ବି, କୌଣସିଟି ନୁହେଁ। ସେମିତିରେ ମାଇ ଛେଳି ଆଉ ମାଆଙ୍କର ବାପା। ଅଜାର ଦୁଇଟି ମିନିଂ ଅଛି। ମାଇ ଛେଳିକି ଅଜା କୁହାଯାଏ, ମାଆଙ୍କର ବାପାଙ୍କୁ। ଅନନ୍ତ। ଅନନ୍ତ କ'ଣ? ଈଶ୍ୱର। ଈଶ୍ୱର ଅନନ୍ତ, ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଅନନ୍ତ କୁହାଯାଏ। ବାସୁକି। ବାସୁକି, ବାସୁକି କ'ଣ? ବିଷ୍ଣୁଙ୍କର ଯେଉଁ ସର୍ପର ନାମ ହେଉଛି ବାସୁକି, ସିଏ ବି ଅନନ୍ତ। ଆକାଶ। ଆକାଶ, ଅନନ୍ତ ଆକାଶ। ବାସୁଦେବ, କୃଷ୍ଣଙ୍କର ବାପାଙ୍କର ନାଁ ବାସୁଦେବ, ତାଙ୍କେ ମଧ୍ୟ ଅନନ୍ତରେ ଅଛନ୍ତି। ଅନନ୍ତ ମନେ ରଖ, ଈଶ୍ୱର, ବାସୁକି, ଆକାଶ, ବାସୁଦେବ, ଏମିତି ମନେ ରଖ। ଅମ୍ବର, ଆକାଶ, ଅମ୍ବର ଅଛି ଆମର ପ୍ରତିଶବ୍ଦରେ ଆକାଶକୁ କୁହାଯାଏ। ବସ୍ତ୍ର, ବସ୍ତ୍ର, ଅମ୍ବର, ଅମ୍ବର ମାନେ ବସ୍ତ୍ର ବା ଆକାଶ। ଅର୍ଥ। ଅର୍ଥ ମାନେ କ'ଣ? ମୁଦ୍ରା। ଆମ ଇକୋନୋମିକରେ ଅର୍ଥ ମିନ୍ସ ମୁଦ୍ରାକୁ ବୁଝାଯାଏ। ଧନ, ଅର୍ଥ। ତାତ୍ପର୍ଯ୍ୟ ଅର୍ଥ କ'ଣ? ଏହାର ଅର୍ଥ କ'ଣ ପଚାରିଥାଏ ଆମେ। ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ କ'ଣ ହେଲା, ପ୍ରୟୋଜନ କ'ଣ। ଅର୍ଥର ଅର୍ଥ ପ୍ରୟୋଜନକୁ ମଧ୍ୟ ବୁଝାଯାଇଥାଏ। ସେହିପରି ଆଳି। ଆଳି ମାନେ କ'ଣ? ସଖୀ, ଫ୍ରେଣ୍ଡ। ଆଳି ସଖୀକୁ ବୁଝାଯାଏ। ଭ୍ରମର, ଭ୍ରମର, ଭ୍ରମରମାନଙ୍କର ଗୁଣ୍ଠକୁ ମଧ୍ୟ ଆଳି ବୋଲି କୁହାଯାଏ। ସେହିପରି ସମୂହ, ସମୂହକୁ ମଧ୍ୟ ଆଳି ବୋଲି କୁହାଯାଏ। ଈଶ। ଈଶ, ଈଶ୍ୱର। ଈଶ୍ୱରକୁ ଈଶ କୁହାଯାଏ। ଈଶ୍ୱର ହିଁ ପ୍ରଭୁ। ଈଶ ମାନେ ସ୍ୱାମୀ, ସ୍ୱାମୀକି ମଧ୍ୟ ଈଶ କୁହାଯାଏ। ଏବଂ ଈଶ କିଏ? ରାଜା, ରାଜା ଆଉ ଶିବ। ମନେ ରଖିଦିଅ, ଈଶ ଅଛି ମାନେ ଫାର୍ଷ୍ଟ ଲେଟରଟା ଈଶ୍ୱରଙ୍କର ହାଫ୍ ଅଛି, ମିନ୍ସ ଈଶ୍ୱର। ଈଶ୍ୱର ହିଁ ପ୍ରଭୁ, ଈଶ। ମନେ ରଖିଦିଅ, ପ୍ରଭୁ ହିଁ ସ୍ୱାମୀ ଆମର, ଆମମାନଙ୍କର। ତାଙ୍କେ ହିଁ ପୁରାପୁରି ରାଜା ଆଉ ଶିବ। ଈଶ ମିନ୍ସ ଟୋଟାଲି ଈଶ୍ୱର, ମନେ ରଖିଦିଅ। ଉତ୍ତର। ଉତ୍ତର ମାନେ କ'ଣ? ପ୍ରଶ୍ନର ଜବାବ। ପ୍ରଶ୍ନର ଜବାବ ହେବ ଉତ୍ତର। ଦିଗ ବିଶେଷ, ଉତ୍ତର, ଦକ୍ଷିଣ, ପଶ୍ଚିମ ଦିଗ ବିଶେଷକୁ ଉତ୍ତର କୁହାଯାଏ। ପରବର୍ତ୍ତୀ, ଉତ୍ତର, ଉତ୍ତର ମାନେ ପରବର୍ତ୍ତୀ। ତାପରେ ଉତ୍ତର ମାନେ ଭବିଷ୍ୟତ, ଭବିଷ୍ୟତକୁ ମଧ୍ୟ ଉତ୍ତର ବୋଲି କୁହାଯାଏ। କଟକ। କଟକ ମାନେ କ'ଣ? ନଗର, ନଗରକୁ କଟକ କୁହାଯାଏ। ଶିବିର, ଶିବିର, ନଗର, ଶିବିର, ରାଜଧାନୀର କଟକ, ବଳୟ ଆଉ ଦୁର୍ଗକୁ ମଧ୍ୟ କଟକ କୁହାଯାଏ। କର। କର କ'ଣ? ଦେଖ, କର ମିନ୍ସ କିରଣ। କିରଣ ଏଇଟା ପ୍ରତିଶବ୍ଦରେ ଥିଲା, ମୁଁ କ୍ଲାସ୍ କରିଛି, ସେଥିରେ କହିଛି। କର, ହାତ, ହାତକୁ ମଧ୍ୟ କର କୁହାଯାଏ। କିରଣ, ସୂର୍ଯ୍ୟଙ୍କର ଯେଉଁ କିରଣ ଆସୁଛି ତାକୁ ମଧ୍ୟ କିରଣ କର କୁହାଯାଏ ହାତକୁ। ହସ୍ତିର ଶୁଣ୍ଢ, ହସ୍ତିର ଶୁଣ୍ଢ ମଧ୍ୟ କୁହାଯାଏ କର। ଖଜଣା, ଖଜଣାକୁ ମଧ୍ୟ କର କୁହାଯାଏ। କଳ। କଳ ଦେଖନ୍ତୁ, କଳ, କଳ କ'ଣ? ଦେଖନ୍ତୁ କଳ। ଯନ୍ତ୍ର, ଯନ୍ତ୍ର, ଚତୁରୀ, ଚାତୁରୀ, ଅସ୍ପଷ୍ଟ, ଶ୍ରୁତିପ୍ରିୟ ଅସ୍ଫୁଟ ଶବ୍ଦକୁ ମଧ୍ୟ କଳ କୁହାଯାଏ। କଳା କ'ଣ? କଳା, କଳା କ'ଣ? ରଙ୍ଗ ବିଶେଷ ହେଲା, ରଙ୍ଗ ବିଶେଷକୁ କଳା କୁହାଯାଏ। କଜ୍ୱଳ, କଜ୍ୱଳ ଗାର୍ଲସ ମାନେ ଲଗାଉଛନ୍ତି କଜ୍ୱଳ, କାଜଲ। ତୋର ଅଳନ୍ଧୁ କଳା ହେଇଯାଇଥାଏ, ଅଳନ୍ଧୁ ତୋର ଗୋଟେ ଲକ୍ଷଣ। କଳା, କଳା ଗୋଟେ ଲକ୍ଷଣ, ଆକ୍ଟର ମାନଙ୍କର କଳା ଗୋଟେ ଲକ୍ଷଣ କହୁଛନ୍ତି, ମନେ ରଖ। କଳା ଗୋଟେ ଲକ୍ଷଣ ପର୍ସନରେ, ଅଳନ୍ଧୁ କଳା, କଜ୍ୱଳ କଳା ଲଗାଉଛନ୍ତି, ରଙ୍ଗ ବିଶେଷ ହେଲା। ଚାଲ, କାଳ, କାଳ କ'ଣ ହବ? କାଳର ମିନିଂ ଦେଖ, କାଳ ସମୟ, କାଳ ସମୟ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଏମିତି ଅଛି ଆମର କାଳ, କାଳ ପାଠ ଅଛି। ମୃତ୍ୟୁ ମଧ୍ୟ କାଳୟ, ଯମ, ଯମକୁ କାଳୟ କୁହାଯାଏ। କ୍ରିୟାର ସମୟ ଜ୍ଞାପକ ବିଭାଗକୁ ମଧ୍ୟ କାଳୟ କୁହାଯାଏ। କାଳି, କାଳି କ'ଣ? ଆମେ ଯେଉଁ ଲେଖୁଛନ୍ତି ଇଙ୍କ, ଇଙ୍କ କହୁଛନ୍ତି, ସ୍ୟାହି କାଳି କୁହାଯାଏ। ଉଦ୍ଧାର ବା ବାକି, ଉଦ୍ଧାର ବା ବାକି କାଳି। କଳଙ୍କ, କଳଙ୍କ କଳା ରଙ୍ଗ, କାଳି କ'ଣ? କଳା ରଙ୍ଗର ଥାଏ। ତା ବାକି ବା ଉଦ୍ଧାର ଆଣୁଛନ୍ତି ଯେଉଁ କଳଙ୍କ ସେ। ଗୁଣ, ଗୁଣ କ'ଣ? ଗୁଣନ, ଗୁଣ, ଗୁଣନ କରିବା ଗୁଣ, ଗୁଣ କହୁଛନ୍ତି ଧର୍ମ, ଧନୁର ଗୁଣ, ଧର୍ମ ରଜୁକୁ ମଧ୍ୟ ଗୁଣ କୁହାଯାଏ। ଗଣ୍ଡ, ଗଣ୍ଡ ମାନେ କ'ଣ? ନଦୀ ବା ହ୍ରଦର ଗଭୀର ଜଳଭାଗ। ଏ ଯେଉଁ ନଦୀ ବା ହ୍ରଦର ଯେଉଁ ଡିପେଷ୍ଟ ପଏଣ୍ଟଟାକୁ ଗଣ୍ଡ ବୋଲି କୁହାଯାଏ। ସେଇଟା ଆମ ପାଇଁ ଗଣ୍ଡ ଆକା ନା, ଏମିତି ମନେ ରଖ। ନିର୍ବୋଧ, ନିର୍ବୋଧ ଗଣ୍ଡ, ଭିଲେଜରେ ଗାଣ୍ଡୁ ଗଣ୍ଡ ବୋଲି ଏମିତି ଡାକନ୍ତି, ଯିଏକି ନିର୍ବୋଧ, କିଛି ବୁଝେ ନାହିଁ ସୁଝେ ନାହିଁ, ବୋଇଲେ ଏଇଟା ଲୋ ଡେଭଲପ୍ ଇନ୍ ବ୍ରେନ୍, ତାର ଲୋ ଡେଭଲପ୍ ହେଇଥାଏ, ନିର୍ବୋଧ। ଜନଜାତି ବିଶେଷ, ଜନଜାତି ବିଶେଷ ମନେ ରଖ ଗଣ୍ଡ। ଗାଲ, ଗାଲ ମାନେ ଏ ଯେଉଁ ଚିକ୍, ମାନେ ଗାଲ, ଯାହାର ଗାଲ ଅଛି ସବୁ ଗାଲ ଗଣ୍ଡ କୁହାଯାଏ। ଗୁଣ୍ଡା, ଗୁଣ୍ଡା କ'ଣ? ଗୁଣ୍ଡା ଚୁନା, ଗୁଣ୍ଡା ଗହମ ଗୁଣ୍ଡା, ଚୁନା, ଚୁନାକୁ କୁହାଯାଏ। ବଦମାସ, ଗୁଣ୍ଡାଗିରି, ବଦମାସ କାମ ଯିଏ କରେ ତାକୁ ଗୁଣ୍ଡା କୁହାଯାଏ। ଦୁର୍ବୃତ୍ତ, ଦୁର୍ବୃତ୍ତ କ'ଣ? ଦୁର୍ବୃତ୍ତ ଏବେ ନ୍ୟୁଜ୍ରେ ବାର ବାର ଦେଖୁଥିବ, ଦୁର୍ବୃତ୍ତ, ତିନୋଟି ଦୁର୍ବୃତ୍ତ ଅତ୍ୟାଚାର କଲେ, ଏମିତି କୁହାଯାଏ। ଦୁର୍ବୃତ୍ତ ମାନେ ଯିଏକି ଖରାପ କାମ କରେ, ଗୁଣ୍ଡାଗିରି, ଗୁଣ୍ଡା ହେଲା ଦୁର୍ବୃତ୍ତ। ଅନ୍ନପିଣ୍ଡୁଳି, ଅନ୍ନପିଣ୍ଡୁଳା, ଅନ୍ନପିଣ୍ଡୁଳାକୁ ମଧ୍ୟ ଗୁଣ୍ଡା କୁହାଯାଏ। ଯେଉଁ ଗାଁ ଗହଳିରେ ମାନେ ଏମିତି କୁହାଯାଏ, ଗୁଣ୍ଡା ଗୁଣ୍ଡା କରନ୍ତି ମା ମାନେ, ଚନ୍ଦ୍ରକୁ ଦେଖେଇ ଖୁଆନ୍ତି, ସେ ଅନ୍ନପିଣ୍ଡୁଳା, ଏମିତି ମନେ ରଖ। ଗୁରୁ କ'ଣ? ଶିକ୍ଷକ, ପିତା, ବୃହସ୍ପତି, ଶ୍ରେଷ୍ଠ, ଅଜନୀୟ ହେଲା। ଶିକ୍ଷକକୁ ଗୁରୁ କୁହାଯାଏ। ପିତା ମିନ୍ସ ପିତାଙ୍କୁ ମଧ୍ୟ ଆମେ ଗୁରୁ ମାନୁ। ତାପରେ ବୃହସ୍ପତି ଶ୍ରେଷ୍ଠ, ଗୁରୁ ସବୁଠାରୁ ଶ୍ରେଷ୍ଠ, ଗୁରୁ ମିନ୍ସ ଅଜନୀୟ, ଅଧିକ ଅଜନୀୟ ହେଲା। ଘନ, ଘନ ମାନେ ଦେଖ ମେଘ, ମେଘ ଘନ, ମେଘ କ'ଣ? ଆମର ବର୍ଷାକୁ ଧରିଥାଏ, ମାନେ ତାର ଘନ ଅଧିକ ରହିଛି, ଘନ, ଏମିତି ମନ। ବହଳ, ବହଳ ମାନେ ଘନ, ଘନତ୍ୱ ଦେଖ ମର୍କୁରୀର ଅଧିକ ଘନତ୍ୱ ଅଛି ନା, ସେଥିପାଇଁ ବହଳ, ବହଳିଆ ରହିଥାଏ। ନିବିଡ଼, ଘନ ସମ୍ପର୍କ ରହିଛି, ନିବିଡ଼ ହେଲା। ଜମାଟ, ଘନ ଜମିବା, ଜମାଟକୁ ମଧ୍ୟ ଘନ କୁହାଯାଏ। ଚକ୍ରୀ ଦେଖ, ଚକ୍ରୀ ସର୍ପ, ମାନେ ସର୍ପ କ'ଣ ଏମିତି ଚକା ହେଇକି ଏମିତି ରହିଥାଏ ନା, ତାକୁ ଚକ୍ରୀ ଟାଇପ୍ର ଆକାରରେ, ସେଥିପାଇଁ ଚକ୍ରୀ ସର୍ପ। ବିଷ୍ଣୁ, ବିଷ୍ଣୁ ମଧ୍ୟ ରହିଥାନ୍ତି ବାସୁକି ଉପରେ, ମନେ ରଖିଦିଅନ୍ତୁ ଚକ୍ରୀ। କୁମ୍ଭକାର ହେଲା। କୂଟ କୌଶଳୀ, କୌଶଳୀ ଦେଖ ଚକ୍ର ବିହୁରେ ଯେଉଁ ଅଭିମନ୍ୟୁକୁ ଚକ୍ର କୂଟ କୌଶଳରେ ନେଇଥିଲେ ନା, ଚକ୍ର ମାନେ କୂଟ କୌଶଳୀ ମାନେ ଚକ୍ରୀ, ମନେ ରଖନ୍ତୁ। ଚକ୍ର ବାଳ ବାକ, ଚକ୍ର ବାକ ମଧ୍ୟ ଚକ୍ରୀ। ସେକେଣ୍ଡ ଚାଲନ୍ତୁ, ଚନ୍ଦ୍ର, ଚନ୍ଦ୍ର କ'ଣ? ଚନ୍ଦ୍ର ଜନ୍ମ, ଜହ୍ନ, ସରି, ଚନ୍ଦ୍ର ମିନ୍ସ ଜହ୍ନ, ଜହ୍ନ ମିନ୍ସ ଜଳ, ଚନ୍ଦ୍ର ଜଳ ରହିଛି। କର୍ପୂର ଚନ୍ଦ୍ର କହୁଛନ୍ତି, ସ୍ୱର୍ଣ୍ଣକୁ ମଧ୍ୟ ଚନ୍ଦ୍ର କହୁଛନ୍ତି। ଛନ୍ଦ କ'ଣ? ଛନ୍ଦ ଦେଖ, ଛନ୍ଦ ଛଳନା, ଛନ୍ଦ ଛଳନା କରିବା। ପଦ୍ୟର ରାଗ, ଛନ୍ଦ କହୁଛନ୍ତି ପଦ୍ୟର ରାଗ, ଗୋଟେ ଛନ୍ଦ, ଦ୍ୱିତୀୟ ଛନ୍ଦ। ବାବୁ ନାକଶିରି ଯଜ୍ଞ ଯଶାକୁ ବିହର କାନନ କରେ ଆଲିଙ୍ଗ, ଏଇଟା ଗୋଟେ ଛନ୍ଦ ହେଲା। ଗାଈ ଗଡ଼ାରେ ବନ୍ଧା ଦଉଡ଼ି, ଗାଈ ଗୋଡ଼ରେ ବନ୍ଧା ଦଉଡ଼ି। ହେଲା, ଏଇଟା ଛନ୍ଦ। ଏଥିରେ ବି ଗୋଟେ ଷ୍ଟୋରି ଅଛି। ମାନେ ଏଇଟା ବି ଗୋଟେ ଛନ୍ଦ ଟାଇପ୍, ମାନେ ଛଳନା ଟାଇପ୍ର ଗୋଟେ ଦଉଡ଼ିଟି ବନ୍ଧା ଯାଇଥାଏ। ଛୋଟବେଳେ ଛୋଟ ଦଉଡ଼ିଟି ବନ୍ଧା ଯାଇଥାଏ, ବଡ଼ ହେଲେ ମଧ୍ୟ ସେ ଦଉଡ଼ିଟି ସିଏ ନିଜକୁ ଫିଲ୍ ହୁଏ କି ଏତେ ବଡ଼ ଦଉଡ଼ିଟାକୁ ମୁଁ ଛିଣ୍ଡେଇ ଯାଇପାରେ ନାହିଁ। ସେମିତି ଛନ୍ଦ ଆକାରରେ, ଛଳନା ଆକାରରେ ତା ଗୋଡ଼ରେ ଗୋଟେ ଦଉଡ଼ି ବନ୍ଧା ଯାଇଥାଏ। ଜୀବନ, ପ୍ରାଣ, ଜଳ, ପବନ। ଦେଖ, ଜଳ ବିନା, ଜଳ ହିଁ ଜୀବନ। ଜୀବନ, ପ୍ରାଣ, ପବନ, ପବନ ବି ଦରକାର, ସେଥିପାଇଁ ଜୀବନ ହେଲା। ତୀର କ'ଣ? ସର ବା କୂଳ। ତୀର କ'ଣ? ସର ବା କୂଳକୁ ତୀର କୁହାଯାଏ। ଦଳ, ଜଳଜ ତୃଣ। ହେଲା, ଜଳଜ ତୃଣ। ଦଳ ମାନେ ଦେଖ, ବନ୍ଧରେ ତୃଣ ଗୁଡ଼ିକ ରହିଥାଏ, ଜଳର, ଜଳଜ ତୃଣ ଦଳ। ପତ୍ର, ଦଳକୁ ପତ୍ର। ଫାକୁଡ଼ା, ସମୂହ, ପଲ ବା ପକ୍ଷକୁ ମଧ୍ୟ ଦଳ କୁହାଯାଏ। ଦଣ୍ଡ, ଦଣ୍ଡ କ'ଣ? ଦଣ୍ଡ ବ୍ୟାୟାମ ବିଶେଷ, ମାନେ ଏକ୍ସରସାଇଜର ଯେଉଁ କରିବା ଦଣ୍ଡ। ମୁହୂର୍ତ୍ତ, ଯଷ୍ଟି, ଜରିଆ, ଜରିମାନା, ଶାସ୍ତି। ଦଣ୍ଡ, ଜରିମାନା ଦେବା, ଦଣ୍ଡ ଦେବା, ତାପରେ ଶାସ୍ତି ଦେବା, ଦଣ୍ଡ ଦେବା। ଦ୍ୱିଜ, ଦେଖ, ଦ୍ୱିଜ ମାନେ ଦୁଇଥର ଜନ୍ମ ହେବା। ଦ୍ୱିଜ, ବ୍ରାହ୍ମଣ, ଦୁଇଥର ଜନ୍ମ ନେଇଥାଏ ବ୍ରାହ୍ମଣ। ହେଲା, ଯେଉଁ ବ୍ରତ ହେଲା ପରେ ଆଉ ଥରେ ଜନ୍ମ ନିଏ। ଦନ୍ତ, ଦନ୍ତ ମାନେ, ଦନ୍ତ କ'ଣ? ଫାଷ୍ଟ ବାହାରୁଛି ମିଲ୍କ ଟିଥ୍, ତାପରେ ଆଉ ଥରେ ପରମାନେଣ୍ଟ ଟିଥ୍ ବାହାରୁଛି। ପକ୍ଷୀ ପ୍ରଥମେ ଅଣ୍ଡାରୁ ବାହାରୁଛି, ତାପରେ ଆଉ ଥରେ ଜନ୍ମ ହେଉଛି। କ୍ଷତ୍ରିୟ, ବୈଶ୍ୟ ମଧ୍ୟ, ଏମାନଙ୍କୁ ମଧ୍ୟ ଦ୍ୱିଜ ବୋଲି କୁହାଯାଏ। ଦୁଇଥର ଯେତେବେଳେ ଆମେ କ୍ଷତ୍ରିୟ ଯୁଦ୍ଧ କ୍ଷେତ୍ରରେ ନିପୁଣ ହୋଇଯାଇଥାଏ ନା, ତାକୁ ଦ୍ୱିଜ ବୋଲି କୁହାଯାଏ। ନାଳ, ଲାଳ, କେନାଳ, ମୃଣାଳ। ମୃଣାଳ, ନାଳ, ମୃଣାଳ ମାନେ ସେ ଯେଉଁ ପଦ୍ମର ଏମିତି ଥାଏ, ମୃଣାଳ କୁହାଯାଏ। ନାଳ। ପକ୍ଷ, ଦେଖ, ମାସାର୍ଦ୍ଧ ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ। ମାସାର୍ଦ୍ଧ, ମାସର ଅର୍ଦ୍ଧ ପକ୍ଷ କୁହାଯାଏ। ପର, ପକ୍ଷ, ଯେଉଁ ପକ୍ଷୀର ପର, ଡେଣା। ଦଳ, ପକ୍ଷ, ଦଳ। ସହାୟ, ପକ୍ଷ ମାନେ ସହାୟକୁ ମଧ୍ୟ ପକ୍ଷ କୁହାଯାଏ। ପଟ, ପଟ କ'ଣ? ପାର୍ଶ୍ୱ, ପାର୍ଶ୍ୱ। ଦେଖ, ଦକ୍ଷିଣ, ଉତ୍ତର, ପାର୍ଶ୍ୱ। କଦଳୀର ପଟୁଆ, କଦଳୀ ପଟୁଆକୁ ମଧ୍ୟ ପଟ କୁହାଯାଏ। ପରଦା, ପରଦାକୁ ମଧ୍ୟ ପଟ କୁହାଯାଏ। ଚିତ୍ର ଫଳକ, ଚିତ୍ରଫଳ ପଟ, ପଟ୍ଟଚିତ୍ର, ପଟ୍ଟଚିତ୍ର କହୁଛନ୍ତି ଆମେ, ପଟ୍ଟଚିତ୍ର। ପାର୍ଶ୍ୱ ଧରେ ଲେଖିଛି। ଫଟ, ଫଳକ, ରାଜକୀୟ ସନନ୍ଦ, ବସ୍ତ୍ର ବା ପାଟକୁ କୁହାଯାଏ। ପଟୁ, ପଟୁ ମାଟି, ପଟୁ ମୃତ୍ତିକା, ମୃତ୍ତିକାକୁ ପଟୁ ମାଟି କୁହାଯାଏ। ଉର୍ବର, ଉର୍ବର ମାଟି। କର୍ମଠ, ପଟୁ, କର୍ମଠ ମାନେ ପଟୁ। ଧୁରନ୍ଧର, ଧୁରନ୍ଧର ମାନେ ପଟୁ କୁହାଯାଏ। ପତ୍ର, ପତ୍ର କ'ଣ? ପୁଷ୍ଠା, ପତ୍ର ଆମେ ପୁଷ୍ଠା। ହେଲା, ଚିଠି, ପତ୍ରଟି ଖୋଲିଲ କହୁଛନ୍ତି, ଚିଠିକୁ ମଧ୍ୟ କହୁଛନ୍ତି। ଗଛର ପତ୍ରକୁ ମଧ୍ୟ ପତ୍ର କହୁଛନ୍ତି। ଆଖିର ପତା, ଆଖିର ପତାକୁ ମଧ୍ୟ ପତ୍ର କହୁଛନ୍ତି। ମନେ ରଖ, ଏକ୍ଜାମରେ ପଚାରେ। ଆଖିର ପତା ପତ୍ର, ଗଛର ପତ୍ର, ଚିଠିଟି ପୁଷ୍ଠା, ସବୁକୁ ପତ୍ର କହୁଛନ୍ତି। ପର, ପର ଆସିଲା, ପର ଡେଣାରେ ଥିବା କ୍ଷୁଦ୍ର କ୍ଷୁଦ୍ର ପକ୍ଷ। ହେଲା, ଶତ୍ରୁ, ପରଲୋକ, ଶତ୍ରୁ। ହେଲା, ପରେ, ପର, ପର ଆସେ, ପର ଅନ୍ୟ ବା ଇତର, ଇତର। ପରମାତ୍ମା, ପର, ପରଲୋକରେ ମିଶିଯିବା, ପରମାତ୍ମା। ମନେ ରଖିଲ ନା? ପରମାତ୍ମା ମିନ୍ସ ପର, ପର ମିନ୍ସ ଶତ୍ରୁ, ପରଲୋକ, ଅନ୍ୟ ଲୋକ। ପର ମିନ୍ସ ପକ୍ଷୀର ଡେଣା। ହେଲା, ପାଗ, ପାଗ କ'ଣ? ପଗଡ଼ି, ରନ୍ଧନ, ଜଳବାୟୁର ପ୍ରାକୃତିକ ଅବସ୍ଥା। ପାଗ, ଜଳବାୟୁର କ୍ଲାଇମେଟ୍, କ୍ଲାଇମେଟ୍। ଦେଖ, ପାଗ ଭଲ ଥିଲେ ମେସେଜ୍ ଆସେ ଆମେ ବାର ବାର, ଆଜି ବର୍ଷା ହେବ। ଆଇଏମ୍ଡି ବାର ବାର ମେସେଜ୍ କରିଦିଏ, ଆଜି ବର୍ଷା ହେବ, ଜଳବାୟୁର ପ୍ରାକୃତିକ ଅବସ୍ଥା, ପାଗ ଏପଟ ସେପଟ ଅଛି ବୋଲି। ହେଲା ନା? ହେଲା, ପଗଡ଼ି, ପଗଡ଼ି, ପାଗ ଯେଉଁ ଗାଈରେ ବାନ୍ଧନ୍ତି ପଗଡ଼ି। ରନ୍ଧନ, ପାଗ, ରନ୍ଧନ, ମସ୍ତ ଗୋଟେ ପାଗ ହେଇଥାଏ ରନ୍ଧନ। ଦେଖ, ପାଗ ମିନ୍ସ ରାନ୍ଧିବା, ପାଗ ଧରିବା, ପିଠା କରିବା। ପଗଡ଼ି, ଗାଈର ଯେଉଁ ବାନ୍ଧିବା ପାଗ, ସେମିତି ଜଳବାୟୁ। ହେଲା, ପୁର, ପଗଡ଼ି ମାନେ ଯେଉଁ ଶିଖ ମାନେ ବାନ୍ଧୁଛନ୍ତି, ସେଇଟା ବି ହେବ ପଗଡ଼ି, ଏ ଟାଇପ୍ର ଏମିତି। ପୁର, ପୁର ମାନେ କ'ଣ? ଗୃହ। ହେଲା, ପୁର, ଗୃହ, ନଗର, ଦେହ, ପୁର, ଗ୍ରାମକୁ ମଧ୍ୟ ପୁର କୁହାଯାଏ। ଏଇ ଦୁଇଟା ମନେ ରଖନ୍ତୁ, କନଫ୍ୟୁଜ୍ କରିଦେବ। ଫାର୍ଷ୍ଟ ପୁର ହେଉଛି ଗୃହ, ନଗର, ଦେହ, ଗ୍ରାମ। ସେକେଣ୍ଡ ପୁରଟା ପୂରଣ, ପ୍ରବାହ, ସମୂହ, ଜଳରାଶି। ଦେଖ, ସମୂହ ଜଳରାଶି ଫୁଲଫିଲ୍ ହେଇକି ଅଛି ସବୁ, ପୁରାପୁରି ପୁର ହେଲା। ପ୍ରବାହ ଆଉ ପୂରଣ କରିବା ସମୂହକୁ ବୁଝାଏ ପୁର। ଆଉ ପୁର ହେଉଛି ଗୃହ, ନଗର, ଦେହ, ଗ୍ରାମ। ଚାଲନ୍ତୁ, ବନ। ବନ କ'ଣ? ବନ, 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 ବଣ, ଜଙ୍ଗଲ, ବନ, ଜଳ, ବନ, କୁଞ୍ଜ ମାନେ ବନ। ବର, ବର, ଏଇ କୋଶ୍ଚିନ୍ଟା ଦେଇଥିଲା ସାମ୍ପୁଲରେ। ବର, ବର ଦେଇଥିଲା ବୃକ୍ଷ ବିଶେଷ ହେଲା, ବୃକ୍ଷ ବର। ତାପରେ ଆଶୀର୍ବାଦ ଦେବା, ବର ଦେବା। ଶ୍ରେଷ୍ଠ ବର, ଉତ୍କୃଷ୍ଟ। ସ୍ୱାମୀ, ଭଲ ସ୍ୱାମୀ, ବର ମିଳିବା, ଭଲ ମିଳିବା, ଉତ୍କୃଷ୍ଟ, ଶ୍ରେଷ୍ଠ ହେଲା। ବର୍ଣ୍ଣ, ବର୍ଣ୍ଣ ଯିବା, ବର୍ଣ୍ଣ, ବର୍ଣ୍ଣ, ଜାତି, ରଙ୍ଗ, ଅକ୍ଷର, ସୌନ୍ଦର୍ଯ୍ୟ। ବର୍ଣ୍ଣ ସୌନ୍ଦର୍ଯ୍ୟକୁ ବୁଝାଏ, ରୂପବର୍ଣ୍ଣ। ଅକ୍ଷର ସୁନ୍ଦର କି ଲେଖିବା ବର୍ଣ୍ଣ। ରଙ୍ଗ ଜାତିକୁ ବୁଝାଏ। ବାର, ଥର, ଥର, ଦ୍ୱାଦଶ ସଂଖ୍ୟକ ହେଲା। ବାର, ବାର, ଦ୍ୱାଦଶ ସଂଖ୍ୟ, ଥର। ପାଳି, ସପ୍ତାହର ବିଭିନ୍ନ ଦିବସ। ବାର ହେଲା, ବାର ବୁଝାଏ ରବିବାର, ସୋମବାର ହେଲା। ବାସ, ବାସ, ଅବସ୍ଥାନ ହେଲା, ରହିବା ସ୍ଥାନ, ଅବସ୍ଥାନ। ଗୃହ, ବସ୍ତ୍ର, ସୁଗନ୍ଧ, ସୁଗନ୍ଧକୁ ମଧ୍ୟ ବାସ ବୁଝାଏ। ଭୂତ, ଅତୀତ, ଭୂତ, ଭବିଷ୍ୟତ। ପରିଣତ, ପରିଣତ, ଶିବାନୁଚର ଭୂତ। ପ୍ରାଣୀ, ପ୍ରେତ, ପ୍ରେତ ଭୂତ ହେଲା। ସାହାଡ଼ା ଗଛ, ପଞ୍ଚମା, ପଞ୍ଚମ ଭୂତ ହେଲା, ଆକୁ ମଧ୍ୟ ଭୂତ କୁହାଯାଏ। ମଧୁ, ମଧୁ କ'ଣ? ମଧୁ, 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 ମହୁ, ପୁଷ୍ପରସ ହେଲା। ମଧୁ, ପୁଷ୍ପରସ ହେଲା। ମଦ୍ୟ, ଚୈତ୍ର, ବସନ୍ତ, ଦୈତ୍ୟ ବିଶେଷ, ମଧୁର ହେଲା। ମଧୁ, ପୁଷ୍ପରସ ମିନ୍ସ ମଧୁର ରହିବ। ଦୈତ୍ୟ ବିଶେଷ, ବସନ୍ତ, ମନେ ରଖ। ମଧୁପ, ମଧୁ ଅଲଗା, ମଧୁପ ଅଲଗା। ମଧୁରେ ଭ୍ରମର ଯିବନି, ମଧୁପ, ମଧୁପାନ ଯିଏ କରେ, ଭ୍ରମର ହେଲା। ମହୁମାଛି ହେଲା, ମଧ୍ୟପ, ମଧ୍ୟପ, ମହୁମାଛି, ଭ୍ରମର, ମଧ୍ୟପ ଯିବ ମଧୁପରେ। ଯୋଗ, ଯୋଗ କ'ଣ? ମିଳନ, ମିଳିବା, ସମ୍ପର୍କ ରଖିବା, ଯୋଗ କରିବା। ଧ୍ୟାନ, ଯୋଗ, ଧ୍ୟାନ, ୟୋଗାରେ ବସିବା, ତପସ୍ୟା କରିବା। ଶୁଭକାଳ, ଆକ୍ଚୁଆଲି ଆମ ଧ୍ୟାନରେ ବସିଲେ ସେଇଟା ଆମ ପାଇଁ ଶୁଭକାଳ। ସୁବିଧା, ମିଶାଣ, ମିଶିବା। ପତଞ୍ଜଳିକୃତ ଦର୍ଶନ ଶାସ୍ତ୍ର ହିଁ ୟୋଗା। ପତଞ୍ଜଳିକୃତ ଦର୍ଶନ ଯୋଗ ମଧ୍ୟ କୁହାଯାଏ। ଯୋଗ ଦେଖ, ଯୋଗ ମାନେ ସମ୍ପର୍କ ରଖିବା, ମିଳନ କରିବା, ଧ୍ୟାନ କରିବା, ତପସ୍ୟା, ଶୁଭକାଳ ମଧ୍ୟ ଯୋଗରେ ଯିବ। ରଙ୍ଗ ଦେଖ, ନାଲିଆ, ଦେହର ରଙ୍ଗ, ପରିହାସ, ଆମୋଦନ, ଭଙ୍ଗ, ଭଙ୍ଗା, ରଙ୍ଗରେ ଯିବ। ରଙ୍ଗ ଗଲା। ରାଗ, କଟୁ, ସ୍ୱାଦାଦିରସ, କ୍ରୋଧ, ଅନୁରାଗ, ସ୍ୱର। ରାଗ, କଟୁ, କଟୁ ବ୍ୟକ୍ତି, କ୍ରୋଧ କରୁଥିବା ବ୍ୟକ୍ତି, ଅନୁରାଗ ଦେଖେଇବ, ସ୍ୱର ଦେଖେଇବ। ରାଗ ମିନ୍ସ ଗୀତର ଯେଉଁ ସ୍ୱରଟା ଅଛି ସେଇଟା। ଶ୍ରୀ, ଶ୍ରୀ ମୁଁ କହିଥିଲି ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ଶ୍ରୀ କୁହାଯାଏ। ସରସ୍ୱତୀ, ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତିରେ ଯିଏ ଅଛି ଶ୍ରୀ। ସୌଭାଗ୍ୟ ମଧ୍ୟ ଶ୍ରୀ। ସୌନ୍ଦର୍ଯ୍ୟ ଯାହାର ଅଛି ତାକୁ ଶ୍ରୀ କୁହାଯାଏ। ସୌନ୍ଦର୍ଯ୍ୟ, ସୌଭାଗ୍ୟ, ଐଶ୍ୱର୍ଯ୍ୟ, ସରସ୍ୱତୀ, ଲକ୍ଷ୍ମୀ ସବୁ ଯାକ ଶ୍ରୀ, ଶ୍ରୀର ଅଛି ହେଲା। ଶ୍ରୁତି, କାନ, କାନ ଶୁଣିବା, ଶ୍ରବଣ କରିବା, ସେଇଟା ମଧ୍ୟ ସ୍ମୃତି। ବେଦ, ଆମେ ଏନ୍ସିଏଣ୍ଟ ହିଷ୍ଟ୍ରି ଦେଖିଗଲେ ବେଦ ଗୁଡ଼ିକ ଶୁଣି ଶୁଣି ମନେ ରଖନ୍ତି, ଶ୍ରୁତି ମାଧ୍ୟମରେ ଥିବ। କିମ୍ବଦନ୍ତୀ ହେଲା, କିମ୍ବଦନ୍ତୀ। ପ୍ରଭାଦ, ପ୍ରଭାଦ ମଧ୍ୟ ଶ୍ରୁତି। ସର, ସର ମାନେ କ'ଣ? ପୋଖରୀ, ହ୍ରଦ, ଜଳ, ଗତି ବା ବାଣ ହେଲା, ଏସବୁକୁ ସର କୁହାଯାଏ। ବାଣ ଛାଡ଼ିବା, ଗତି ହେଲା। ଏବଂ ସାରଙ୍ଗ, ସାରଙ୍ଗ କ'ଣ? ସାରଙ୍ଗ, ମୃଗ, କଳିକ, ମୟୂର, ମୟୂର, କକିଳ, ସରି, କକିଳ ଦେଇଛି ଏଠି, କକିଳ, ମୟୂର, ଭ୍ରମର, ଭ୍ରମରକୁ ମଧ୍ୟ ସାରଙ୍ଗ କୁହାଯାଏ। ଚାତକ, ମୁନି, ସିଂହ, ହସ୍ତି, କନ୍ଦର୍ପ ସବୁ ଯାକକୁ ସାରଙ୍ଗ କୁହାଯାଏ। ମନେ ରଖ, ସିଂହ, ହସ୍ତି, ହାତୀକୁ, କନ୍ଦର୍ପ, ମୁନି, ଚାତକ ସମସ୍ତଙ୍କୁ ସାରଙ୍ଗ କୁହାଯାଏ। ସୁର, ହଁ, ସୁର କ'ଣ? ସୁର କ'ଣ? ସ୍ୱର, ରାଗିଣୀ, ଦେବତା, ସୂର୍ଯ୍ୟ, ପଣ୍ଡିତ। ସୂର୍ଯ୍ୟ, ପଣ୍ଡିତ, ଦେବତା, ରାଗିଣୀ, ସ୍ୱର, ସମସ୍ତଙ୍କୁ ସୁର କୁହାଯାଏ। ହରି, ହରି ଆସିଲା ଆମର ପ୍ରତିଶବ୍ଦରେ ଥିଲା। ହରି ମାନେ ସିଂହ ଥିଲା, ଆମେ ପଢ଼ିଥିଲେ। ଏଠାରେ କେତେ ଗୁଡ଼ିଏ ଦେଇଛି। ହରି ମାନେ ବିଷ୍ଣୁ ଦେଇଛି, ହେଲା। ହରି, ହରି କୃଷ୍ଣ, ହରି କୃଷ୍ଣ ଆମେ କହୁଛନ୍ତି, ବିଷ୍ଣୁ ମନେ ରଖିଦିଅ ହରି। ଇନ୍ଦ୍ର ଶ୍ରେଷ୍ଠ ଦେବତା ଭାବନ୍ତି, ଇନ୍ଦ୍ର ମଧ୍ୟ ହରି। ଅଶ୍ୱ ହେଲା। ଯମ, ଯମକୁ ଅଗ୍ନି, ଅଗ୍ନିକୁ ମଧ୍ୟ ହରି କୁହାଯାଏ। ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ମଧ୍ୟ ହରି। ଚନ୍ଦ୍ର, ବାୟୁ, ସିଂହ, ପଶୁ, ସର୍ପ ହରି। ବେକ, ଭେକ, ହଂସ, ବାନର, ମୟୂର, ଶୁକ, ସବୁଗୁଡ଼ିକୁ ହରି ବୋଲି କୁହାଯାଏ। ହରି ଏମିତି କୋଶ୍ଚିନ୍ ଆସେ। ହରି ଦେଇଥାଏ, ଅପସନ୍ ଦେଇଥାଏ ବିଷ୍ଣୁ, ନହେଲେ ଏମିତି ପଚାରେ ସିଂହ, ପଶୁ, ବାୟୁ, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ସମସ୍ତଙ୍କୁ ଦେଇଥାଏ, କ'ଣ କୁହାଯାଏ ପଚାରିଥାଏ। ସମାନାର୍ଥ ହରି ଏମିତି ପଚାରି ଦେଇଥାଏ। ସେଥିପାଇଁ ଏକ୍ଜାମରେ ଆସେ। ଏହା କରିବାର ଉଦ୍ଦେଶ୍ୟ ହେଲା, ଆଜି ସାମ୍ପୁଲ୍ କୋଶ୍ଚିନ୍ରେ ଏ କୋଶ୍ଚିନ୍ ରିଲେଟେଡ଼ କୋଶ୍ଚିନ୍ ଥିଲା, ଏ କୋଶ୍ଚିନ୍ ଥିଲା, ସେଥିପାଇଁ କରାଯାଇଛି। ଏବଂ TCS ପ୍ୟାଟର୍ନରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଧରି 2018ରୁ 2021 ପର୍ଯ୍ୟନ୍ତ ଯାହା ଯାହା ଷ୍ଟାଟିକ୍ ଜିକେ ଅଛି, ଫାର୍ଷ୍ଟ କ୍ଲାସ୍ ଅପଲୋଡ଼ ହେଇଛି ଆମର ଡିଜିଜ୍, ଭିଟାମିନ୍ ଏ ରିଲେଟେଡ଼ ଏବଂ ଡ୍ୟାନ୍ସ, ଅନ୍ୟ ଜିକେ ମଧ୍ୟ ପ୍ରିଭିୟସ୍ ଇୟର୍ର ଅଛି, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଭିଡ଼ିଓ ଅଛି ଷ୍ଟାଟିକ୍ ଜିକେର, ୱାଚ୍ କରନ୍ତୁ। Thank you for watching. Jay Jagannath. Like କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ।